ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଦାମନଯୋଡ଼ିର ପାଗ କିଛି ଏମିତି ଥିଲା ଆଉ ଏ ପାଗଟା ବି ବହୁତ ଭଲ ଲାଗୁଥିଲା। ଆଉ ଏ ଦେଖନ୍ତୁ, ଆମ ବାଡ଼ିରେ ଦୁଇଟା ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଆଉ ଏଠି ମୋ ହଜବେଣ୍ଡ ଟିକେ ପ୍ଲାଣ୍ଟ ଡେକୋରେସନ୍ କରିଦେଇଛନ୍ତି। ଆଉ ଯେହେତୁ ପାଗ ଏମିତି ଥିଲା, ସେଥିପାଇଁ ମାମା କହିଲେ ଯେ ଆଜି ଚୁଲିରେ ରୋଷେଇ କରାହେବ, କାହିଁକିନା ଆମର ଲଙ୍କା ଶୁଖୁନଥିଲା ସେଥିପାଇଁ। ଆଉ ଚୁଲି ଧାସରେ ଟିକେ ଲଙ୍କା ଶୁଖିଯିବ, ସେଥିପାଇଁ ମାମା କହିଲେ ଆଉ ଚୁଲିରେ ରାନ୍ଧିବା ପାଇଁ। ଆଉ ଦେଖନ୍ତୁ, ଆମର କଲରା ଭଜା ରେଡ଼ି ହେଇଯାଇଛି, ଆଳୁ କଲରା ଭଜା। ତାପରେ ମୁଁ ଏଠି ତେଲ ଗରମ କରିକି ସେଇ କଡ଼େଇରେ ଟିକେ ଭେଣ୍ଡି ଭାଜିବି ବୋଲି ପ୍ଲାନ୍ କରିଥିଲି। ଆଉ ପାଗଟା ତ ଆଜି ବହୁତ ଭଲ ହେଇଛି, ଏ ଦେଖିପାରୁଥିବେ ଆପଣ। ତାପରେ ଆମର ଭେଣ୍ଡି, ତାପରେ ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ମନେ ରଖିଥିବେ କି ଭେଣ୍ଡିରେ ପ୍ରଥମରୁ କେବେ ହେଲେ ବି ଲୁଣ ପକାଇବା ନାହିଁ, କାହିଁକିନା ଏହାର ଚିପଚିପା ଅଂଶରେ ଆହୁରି ଚିପଚିପା ହେଇଯିବ। ତାପରେ ପାଣି ଅଂଶ ମରିଗଲା ପରେ ହିଁ ଏହାର ଏଥିରେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବେ। ତାପରେ ଆମର ଗରମା ଗରମ ଭେଣ୍ଡି ପ୍ରସ୍ତୁତ ହେଇଯିବ ଆପଣଙ୍କ ଆଗରେ। ଏ ଦେଖିପାରୁଥିବେ, ଆମର ଗରମା ଗରମ ଭେଣ୍ଡି ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଟିକେ କଦଳୀ ଭଜା ଭାଜିବୁ ବୋଲି ପ୍ଲାନ୍ କରିଥିଲୁ। ତାପରେ ଦେଖନ୍ତୁ, ମୋ ଝିଅ ବାବାଙ୍କ ସାଙ୍ଗରେ ବସିକି କେମିତି ପଢ଼ୁଛି। ପୁରାପୁରି ସେ ପଢ଼ିକି ପଣ୍ଡିତ ହେବ ବୋଲି ନିଷ୍ପତ୍ତି ନେଇସାରିଛି, ସେଥିପାଇଁ ବାବାଙ୍କ କୋଳରେ ବସିକି ପୁରା ମନ ଧ୍ୟାନ ଦେଇକି ଶୁଣୁଛି। ଆଉ ଏପଟେ ମାମା ଆମର ଶାଗ ଭଜା ହେବ ବୋଲି କିଛିଟା ଶାଗ ଭାଜି ଦେଉଛନ୍ତି। ତାପରେ ଶେଷରେ ମୋ ଝିଅ ଆସିକି ଚୁଲି ରନ୍ଧା ଦେଖୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।